किछि रोचक बयान दे वर्तमान राजनीतिक माहौल मध्य बेस सरगरम रही कारण से सीधासलख टार्गेट करिछंती महाराष्ट्र सरकार को कारण से कहउछंती कि ट्राफिक समस्या को जोगु दिन कु दिन बढ़ुची मुंबई रे विवाह विच्छेद मामला आउ ये मामला वर्तमान 3% एवं तांको कहिबा कथा कि ट्रैफिक समस्या जोगो घरे परिवार को मध्य से माने समय दे पारुनांती जेउथिपई विवाह विच्छेद मामला दिन कु दिन बढ़ुची एभली कही वर्तमान विवाद को आसीछंती अमृता फडणवीस सीधासलख से टार्गेट करिछंती महाराष्ट्र सरकार को तबे महाराष्ट्र राजनीति के राजनीति रे रोचक स्थिति भिन्न बयान रे सरकार को टार्गेट करिछंती अमृता फडणवीस मुंबई रे 3% डिवोर्स रो कारण ट्रैफिक जाम बोली कहिछंती अमृता परिवार लगे समय दे पारु नथिबारु घटुछि डिवोर्स केस पूर्वतन मुख्यमंत्री देवेंद्र फडणवीस का पत्नी अमृता एभली किछि कटाक्ष करिछंती सोशल मीडिया रे मध्य यहा कुने कि अनेक कमेंट्स मध्य आसुछि अमृता को कटाक्ष करिछंती शिवसेना नेत्री प्रियंका चतुर्वेदी जदि समय अभाव रहुछि तेबे छुट्टी नियंतु एभली किछि कहिछंती प्रियंका अनेपटे बेंगलुरु शहरवासी एही खबर न पढ़ा लगे कटाक्ष करिछंती प्रियंका जहाँ को नहीं कि राजनीति माहौल मध्य बेस सरगरम एभली किछि रोचक बयान ने मध्य राजनीति माहौल रे मध्य आकु बेस बयानबाजी मध्य देखा मिली अनेक कमेंट्स मध्य देखा मिली प्रकृति में जितेबले बीजेपी रो सरकार थिला से समय रे कौन एभली किछि समस्या देखा देउ नथिला कि तो एभली समस्या एबे काही कि देखा देउछि अमृता को एभली किछि मध्य प्रतिक्रिया सामना को आसुचि यहारे भितरे मध्य आरोप प्रत्यारोप कथा मध्य देखा मिली जोटे आम कथा हूचे कि प्रियंका कथा जितेबले सामना को आसुचि शिवसेनार नेत्री मध्य एभली किछि कटाक्ष करिछंती प्रतिक्रियारे मध्य निजर प्रतिक्रिया रखिछंती कि बेंगलुरु शहरवासी खबर न पढ़ा लगी कटाक्ष करिछंती एही खबर पढ़िले विवाह रे सृष्टि होई पारे घाटा एभली किछि कहिछंती प्रियंका एवं अमृता को निज ट्विटर रे अपहास करिछंती प्रियंका चतुर्वेदी अमृता को मस्तिष्क विभ्रांति घटिबा कहिछंती प्रियंका जहाँ को नहीं मध्य राजनीति माहौल बेस सरगरम होइछि तेज संपर्क में आम अधिक आलोचना करवा समाजसेवी जयश्री महापात्र आम सहित जोड़ी होती मैडम आपन को स्वागत आम आलोचना को केमी देखुं मुंबई भली एभली एक स्थान रे जितेबले पूर्वतन मुख्यमंत्री देवेंद्र फडणवीस पत्नी एभली किछ बयान दूची दौंती आपति देखुं समाज रे यार प्रभाव बा ये जो बयान रो प्रभाव को आपन केमती देखुं देखो पूर्वतन मुख्यमंत्री निश्चय अमृता फडणवीस महाराष्ट्र से जो कही विशेष रात्र किपट सेपट ना कहीं आम ट्राफिक कटकणाटा कौ भाई भाव में बंद हाँ आज ट्राफिक कटकणाटा निहाती भाव दरकार कि ट्राफिक कटकणा जो जो बिवाह विच्छेद होती तार भी कारण अच्छी कहीं स्वामी मैंने तेरे काम करके घर को कर स्त्री लोक टे बाहर चाकरी कर घर को कर जो टाइम पहुंचा कथा से टाइम रु घंटा डेरी हेले कि तीन घंटा डेरी हेले नैचुरली घरे सन्देह घनीभूत होती कुआडे गले कहीं गले डेरी कहीं आसिले किसी कौट अलग संपर्क अच्छी कि ये जो सब मनरे प्रश्न द्वंद सृष्टि होती है विवाह विच्छेद बढ़ुची कितु यही गोटे प्ली नुह कहीं आम जो जानू ट्राफिक कटकणा बलबत्तर होती आम सन्देह कर कौन सी कारण ना एगुड़ी निहाती गोटे से कहवाटा निश्चय गोटे मत लगुना ये गोटे ह्यूमानिटी ग्राउंड से ठीक कथा कहते जोटा कि स्वागत योग्य किंतु जो युक्ति बयान रखी अमृता यार केते दूर यथार्थता रही प्रकृति में कौन ट्राफिक समस्या जो विवाह विच्छेद मामला बढ़ुची कि ये जो बयान रखी ये कथार केते दूर यथार्थता रही जस्टिफिकेशन नहीं मतलब लगुना ठीक भाया कहीं ट्राफिक कटकणा जब कोहल मनुष्य मृत्यु हार कि एक्सीडेंट हार आप जानते कौ भाया भाव हम मुंबई में ट्राफिक कौ भाया आप समस्त भल भाव जानते यहाँ विवाह विच्छेद हम यहाँ गोटे निहाती मत एकदम ठीक लगुना
ବିବାହ ବିଚ୍ଛେଦ କଣ ପାଇଁ ହବ? ବିବାହ ବିଚ୍ଛେଦ ଏତେ ସନ୍ଦେହଜନକ ଲୋକ ଯୋଉମାନେ ଅଛନ୍ତି, ସେମାନେ ଚାକିରିରେ ଆଗକୁ ପଳେଇବେ, ମାନେ ନ କରିବା କଥା। ଯଦି ଚାକିରି କରୁଛନ୍ତି ଏଭଳିଆ ଜିନିଷ ହବ ହିଁ ହବ। କିଏ କୋଉଠି ବେପାର କରୁଛି, କିଏ କୋଉଠି ବାହାରକୁ ଯାଉଛି, ଟ୍ରାଫିକ ପାଖରେ ତ ସେମାନେ ନିଶ୍ଚିତ ଭାବରେ ଅଟକିବେ। ବମ୍ବେ ଟ୍ରାଫିକ କଣ, ସବୁଆଡେ ଟ୍ରାଫିକ ଏତେ ବି ଘଣ୍ଟା ଘଣ୍ଟା ଗୋଟେ ଟ୍ରାଫିକରେ ବେଳେ ଚାରିଥର ପାଞ୍ଚଥର ହଉଛି, ଅଧ ଘଣ୍ଟେ ଘଣ୍ଟେ ଲେଖି ଲୋକ ବ୍ଲକ ହେଇଯାଉଛନ୍ତି। ଏମିତି ତିନିଟା ଚାରିଟା ଟ୍ରାଫିକ ହେଲା ହେଲେ ଘରେ ପହଞ୍ଚିଲା ବେଳକୁ ତିନି ଘଣ୍ଟା ଚାରି ଘଣ୍ଟା ଡେରି ହଉଛି। ଏଥିରେ ସନ୍ଦେହ ଉପୁଜିବା ଅତ୍ୟନ୍ତ ଲଜ୍ଜାଜନକ କଥା। ଆଉ ଆକୁ ନେଇକିରି ରିଭର୍ସ ହଉଛି କହିଲେ ଏଇଟା ସ୍ୱାଗତ ଯୋଗ୍ୟ ନୁହଁ। କିନ୍ତୁ ମ୍ୟାଡମ, ୟା ଉପରେ ସୋସିଆଲ ଇମ୍ପାକ୍ଟ ଆପଣ କେମିତି ଦେଖୁଛନ୍ତି? ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ଯେତେବେଳେ ଏଭଳି ଏକ କିଛି ମିଡିଆ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ୟାର ପ୍ରଭାବ ସୋସିଆଲ ଇମ୍ପାକ୍ଟ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ପୂର୍ବତନ ମନ୍ତ୍ରୀଙ୍କର ସ୍ତ୍ରୀ ଯଦି ଏମିତି ଦାୟିତ୍ୱହୀନ ଷ୍ଟେଟମେଣ୍ଟ ଦେବେ, ସିଏ ଲଜ୍ଜାଜନକ ପରିସ୍ଥିତିରେ ପଡିବେ। ଯେ ପାଠ ପଢିଥିବା ଲୋକ ଜଣେ ଏତେ ଦାୟିତ୍ୱହୀନ କଥାବାର୍ତ୍ତା କରୁଛନ୍ତି, ଏହାଠୁ ଭଳି ଆଉ କଣ ଅଛି ଆଜ୍ଞା? ଏହା ସମାଜ ଉପରେ କିଛି ପ୍ରଭାବ ପକେଇବ ନାହିଁ, ବରଂ ସେ ତାଙ୍କ ମୂର୍ଖତାର ପରିଚୟ ଦଉଛନ୍ତି। ମ୍ୟାଡାମ, ଆଉ ଗୋଟେ କଥା, ଯେତେବେଳେ ବିଜେପିର ସରକାର ଥିଲା ସେ ସମୟରେ ମଧ୍ୟ ଏଭଳି ଟ୍ରାଫିକ ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ରହିଆସିଛି। ଏବଂ ଯୋଉ କଥା ମଧ୍ୟ ସେ କହିଛନ୍ତି, ଟ୍ରାଫିକ ସମସ୍ୟା ଯୋଗୁଁ 3% ବିବାହ ବିଚ୍ଛେଦ ମାମଲା ବଢୁଛି ଏବଂ ରାସ୍ତାରେ ଖାଲ ଖମା ଯୋଗୁଁ ମଧ୍ୟ ଘରେ ପହଞ୍ଚିବା ଡେରି ହେଉଛି, ଯେଉଁଥିପାଇଁ ସେମାନେ ପରିବାରକୁ ସମୟ ଦେଇପାରୁନାହାନ୍ତି, ଏବଂ ଏସବୁ କାରଣ ଯୋଗୁଁ ବିବାହ ବିଚ୍ଛେଦ ମାମଲା ବଢୁଛି। ପ୍ରକୃତରେ ଏବେ ଆମେ ଦେଖୁଛେ ଯେତେବେଳେ ଶିବସେନା ସରକାର ଏବଂ ତାର ଭିତରେ ପୂର୍ବତନ ଯେତେବେଳେ ଆମେ ବିଜେପିର ସରକାର ଥିଲା ସେ ସମୟରେ ମଧ୍ୟ ସେ ସମସ୍ୟା ଥିଲା, ଏବେ ବି ସେ ସମସ୍ୟା ରହିଛି। ତ ସେତେବେଳେ କାହିଁକି ଏ କଥାକୁ ସେ ଉଠାଇ ନଥିଲେ ଏବଂ ଏବେ କାହିଁକି ସେ କଥାକୁ ଉଠାଇ ବର୍ତ୍ତମାନ ପୁରା ସୋସିଆଲ ମିଡିଆରେ ଆସୁଛନ୍ତି ଏବଂ ପୁରା ସମସ୍ତଙ୍କର ନଜର ମଧ୍ୟ ରହିଛି ଅମ୍ରିତାଙ୍କ ଉପରେ? ଦେଖନ୍ତୁ, ଏଗୁଡିକ ରାଜନୀତିକରଣ କରିବାର କୌଣସି ଜଷ୍ଟିଫିକେସନ ନାହିଁ। ଗୋଟେ ଟ୍ରାଫିକ ସମସ୍ୟା ସବୁବେଳେ ଥିଲା, ଏବେ ବି ଅଛି। ଏବେ ଗାଡି ମଟର ଆହୁରି ବଢିଲାଣି, ଏ ଜିନିଷ ଟ୍ରାଫିକ ସମସ୍ୟା ଆହୁରି ଆଗକୁ ଆହୁରି ବଢିବ, ବଳବତ୍ତର ହବ। କାହିଁକି ନା ଲୋକଙ୍କ ରକ୍ଷା କରିବା ହଉଛି ସରକାରଙ୍କର ଦାୟିତ୍ୱ। ସେଠି ଇଏ ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି, ଏଟା କୌଣସି ପ୍ରକାର ସ୍ୱାଗତ ଯୋଗ୍ୟ ହବ ନାହିଁ। ବିଜେପି ସରକାର କଣ, ଯେ ସରକାର ବି ଆସିଲେ, ଟ୍ରାଫିକ ସମସ୍ୟା ଏଇଟା ସମସ୍ୟା ନୁହଁ, ଏଇଟା ହଉଛି ଲୋକଙ୍କୁ କଣ୍ଟ୍ରୋଲ କରିବାର ଗୋଟେ ନିୟମ। ଏଇଟା ସେ କଣ ଜାଣିନାହାନ୍ତି? ଏଇଟା ନ ଜାଣିକିରି ଗୋଟେ ଏତେ ବେଦାୟିତ୍ୱ ମନ୍ତବ୍ୟ ସେ ଦେବାର କୌଣସି ଜଷ୍ଟିଫିକେସନ ନାହିଁ। ରାଜନୈତିକ ଆକ୍ରୋଶ ରହୁଛି କି? କାରଣ ସେତେବେଳେ ବିଜେପିର ସରକାର ଆଉ ଏବେ ଆମେ ଦେଖୁଛେ ଶିବସେନା ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ତରଫରୁ, ଦଳ ତରଫରୁ, ତ ଏଭଳି ଭିତରେ ରାଜନୈତିକ ଆକ୍ରୋଶର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି? ଏବଂ ସେଥିପାଇଁ ସିଧାସଳଖ ଟାର୍ଗେଟ କରିଛନ୍ତି ବର୍ତ୍ତମାନର ମହାରାଷ୍ଟ୍ର ସରକାରଙ୍କୁ ଆପଣଙ୍କୁ ଲାଗୁଛି? ରାଜନୀତିକରଣ ତ ହଉଛି, ଆଉ ୟାକୁ ନେଇକିରି ଚର୍ଚ୍ଚାରେ ରହିବାର ବି କୌଣସି ଜଷ୍ଟିଫିକେସନ ନାହିଁ, ଏହାର ପ୍ରଭାବ ପଡିବନି, ତାଙ୍କର ମୂର୍ଖତାର ପରିଚୟ ସେ ଦେଇ ଚାଲିଛନ୍ତି। ଓକେ, ୟାର ଭିତରେ ମଧ୍ୟ ମ୍ୟାଡାମ ଆମେ ଦେଖୁଛେ କି ଏ ଘଟଣାକୁ ନେଇ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆସିଲାଣି। କଂଗ୍ରେସ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ, ଯିଏ ପ୍ରିୟଙ୍କା ଅଛନ୍ତି ସିଏ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଟ୍ୱିଟ୍ କରିଛନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କି ଏଭଳି ବୟାନ ଦେବା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ ଗୋଟେ ବଡ଼ ରୋଚକ ସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ, ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ସମାଜସେବୀ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ଏଭଳି ଏକ ବର୍ତ୍ତମାନ ଆଲୋଚନା ବିଷୟବସ୍ତୁକୁ ନେଇକି ସବୁଠି ଚର୍ଚ୍ଚା, ଜଣେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଯେତେବେଳେ ଏଭଳି ଏକ ବୟାନ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ତାକୁ ନେଇ ମଧ୍ୟ ସବୁଠି ପ୍ରତିକ୍ରିୟା ଆସିଲାଣି, ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି ଏବଂ ସେ ଏଭଳି ବୟାନ ଦେବା ସୋସିଆଲ ଇମ୍ପାକ୍ଟ ବା ସମାଜ ଉପରେ ଏହାର କ'ଣ ପ୍ରଭାବ ପକାଉଛି ତାକୁ ଦେଖିବାକୁ ବାକି ରହିଲା।